It's your time. ହରପ୍ରସାଦ ଦାସ ଏକଧାରାରେ କବି କଥାଶିଳ୍ପୀ ସ୍ତମ୍ଭକାର ସମାଲୋଚକ ଓ ଚିନ୍ତକ ଗର୍ଭଗୃହ ଅପାର୍ଥିବ ପ୍ରେମ କବିତା ହାରମୋନିୟମରେ ତୋଡ଼ି ପ୍ରଭୃତି ଅନେକ କବିତା ସଂକଳନ ରଚନା କରି ସେ ଓଡ଼ିଆ ସାରସ୍ୱତ ଜଗତକୁ କରିଛନ୍ତି ରୁଦ୍ଧିମନ୍ତ ବଂଶକାବ୍ୟ ମାଧ୍ୟମରେ ମହାଭାରତର ପୁନର୍ଲିଖନ କରି ସେ ଓଡ଼ିଆ କାବ୍ୟ ପରମ୍ପରାରେ ଯୋଡ଼ିଛନ୍ତି ଆଉ ଏକ ସଫଳ ଫର୍ଦ୍ଦ କେବଳ କବିତା ନୁହେଁ ନିୟମିତ ସ୍ତମ୍ଭ ରଚନା ଓ ସୃଜନ ସମାଲୋଚନା କ୍ଷେତ୍ରରେ ହରପ୍ରସାଦଙ୍କର ରହିଛି ଅସାମାନ୍ୟ ବ୍ୟୁତ୍ପତ୍ତି ତେବେ ଇତିହାସ ଗର୍ଭରେ ପ୍ରାୟ ବିସ୍ମୃତ ଅସାଧାରଣ ଚରିତ୍ର ଓ ଘଟଣାବଳୀକୁ ନେଇ ସେ ରଚନା କରିଛନ୍ତି ଏକ ଅମୂଲ୍ୟ ଇତିହାସ ଗ୍ରନ୍ଥ ଓଡ଼ିଆ ଜାତିର ଜୀବନ କଥା ସାଧାରଣ ଓଡ଼ିଆର ବୀରତ୍ୱ ଆଉ ବ୍ୟଥାର ଅନନ୍ୟ ଗାଥା ଓଡ଼ିଆ ଜାତିର ଜୀବନ କଥା ଇତିହାସ ଗର୍ଭରୁ ଓଡ଼ିଆଙ୍କ ଆତ୍ମପରିଚୟ ସନ୍ଧାନର ସଫଳ ସୃଜନ ଏହି ଅଭିନବ ଗ୍ରନ୍ଥ ବିଷୟରେ ଚାଲନ୍ତୁ ଜାଣିବା ଏ ରିପୋର୍ଟରେ ଗୋଟିଏ ଜାତି ଖୋଜୁଛି ପରିଚୟ ଖୋଜୁଛି ତାର ଅସ୍ତିତ୍ୱ ଇତିହାସର କୋରଡ଼ରେ ଖୋଜୁଛି ନିଜ ବୀରତ୍ୱର ଗାଥା ତଥାକଥିତ ଇତିହାସ ଭିତରେ ହଜିଯାଇଛି ସାଧାରଣ ଓଡ଼ିଆର ଅସାଧାରଣ ବୃତ୍ତାନ୍ତ ମଉଳି ଯାଇଛି ଓଡ଼ିଆର ଚୈତନ୍ୟ ସେହି ସୁପ୍ତ ଇତିହାସ ଗର୍ଭରୁ ଓଡ଼ିଆ ଜାତିର ଅସ୍ମିତାର ସନ୍ଧାନ ପାଇଛନ୍ତି କବି ଓ ଚିନ୍ତକ ହରପ୍ରସାଦ ଦାସ ନିଜ ସୃଜନ ଆକାଶରେ ଯୋଡ଼ିଛନ୍ତି ଆଉ ଏକ ଉଜ୍ଜଳ ଭାସ୍କର ଇତିହାସ ପଛର ଘନ ଅନ୍ଧକାର ଭିତରୁ ଫୁଟି ଦିଶୁଥିବା ସୁଗଠିତ ଅର୍ଦ୍ଧଗଠିତ ଓ ଅଗଠିତ ଆକୃତିମାନଙ୍କ ଜୈବ ରୂପରେଖକୁ ନେଇ ସେ ପ୍ରସ୍ତୁତ କରିଛନ୍ତି ଓଡ଼ିଆ ଜାତିର ଜୀବନ କଥା ଇତିହାସର ପୁନର୍ଲିଖନ କରିଛନ୍ତି ହରପ୍ରସାଦ ସେ ଇତିହାସ ୱାର୍ଡରୁ ଖୋଜିଛନ୍ତି ଓଡ଼ିଆ ଜାତିର ଅସ୍ମିତା ଲେଖିଛନ୍ତି ଓଡ଼ିଶାର ପ୍ରଥମ ଲୋକ ଇତିହାସ ଓଡ଼ିଆ ଜାତିର ଜୀବନ କଥା ଇତିହାସ ଲେଖାଯାଇଥିଲା ବିଜିତଙ୍କର ଇତିହାସ ଲେଖାଯାଇଥିଲା ରାଜା ମହାରାଜାଙ୍କର ବୀରଙ୍କର ସାଧାରଣ ମଣିଷର କଥା ଇତିହାସ ପାଇଁ ଥିଲା ଇତର କିନ୍ତୁ ଏ ହେଉଛି ସେ ସାଧାରଣ ମଣିଷର କଥା ଓଡ଼ିଆ ଜନଜୀବନର କଥା ଓଡ଼ିଆ ଭାଷାର ପ୍ରଥମ ଲୋକ ଇତିହାସ ଓଡ଼ିଆ ଚୈତନ୍ୟ ପ୍ରବାହର ଧାରା ବିବରଣୀ ଜଣେ କବିଙ୍କ ଦୃଷ୍ଟିରେ ଓଡ଼ିଶାର ଇତିହାସ କବି ହରପ୍ରସାଦ ଦାସଙ୍କ ଲିଖିତ ଓଡ଼ିଆ ଜାତିର ଜୀବନ କଥା ଓଡ଼ିଆ ଜାତିର ଜୀବନ କଥା କାଳ ପ୍ରବାହ ଛାଡ଼ିଯାଇଥିବା ରାଶି ରାଶି ମୁଖସାକ୍ଷୀଙ୍କ ସାମୂହିକ ସାକ୍ଷ୍ୟ ପ୍ରଦାନ ଗୋଟିଏ ଜାତିର ବ୍ୟଥା ଆଉ ବୀରତ୍ୱର ଗାଥା ଓଡ଼ିଆ ଜାତିର ଜୀବନ କଥା ଓଡ଼ିଆ ଜାତିର ମଗ୍ନ ଚୈତନ୍ୟକୁ ଏ ଗ୍ରନ୍ଥ ମାଧ୍ୟମରେ ଆବିଷ୍କାର କରିଛନ୍ତି ହରପ୍ରସାଦ ଦାସ ମୁଁ ଓଡ଼ିଆ ଜାତିର ଜୀବନ କଥାରେ ଗୋଟିଏ ଜାତିର ମଗ୍ନ ଚୈତନ୍ୟକୁ ଆବିଷ୍କାର କରିବାର ଚେଷ୍ଟା କରିଛି ଓଡ଼ିଆ ଜାତି ପାଇଁ ଏଇ ଗ୍ରନ୍ଥ ଲେଖି ଯେଉଁ ପ୍ରତିମାନ ଆମେ ସ୍ଥାପିତ କରିଛେ ଓଡ଼ିଆରେ ଏ ପ୍ରତିମାନ ଅନତିକ୍ରମ୍ୟ ମୁଁ ନିଜେ କହୁଛି ଏ କଥା କାରଣ ବହୁ ବର୍ଷ ଧରି ଆମ ଭିତରେ ଯେଉଁ ଗୋଟିଏ ହୀନମନ୍ୟତାର ଅସ୍ତିତ୍ୱ ସଙ୍କଟ ଆମକୁ ବିଚଳିତ କରି ଚାଲିଛି ତାର ଅନ୍ତ କେବେ ନା କେବେ ଘଟିବା ଦରକାର ଆମର କହିବାର ସମୟ ଆସିଯାଇଛି ଯେ ଆମେ ଗୋଟିଏ ମହାଜାତି ଯଦି ଅତୀତକୁ ଖୋଳାଯାଏ ଅତୀତର ପୁନରୁଦ୍ଧାର କରାଯାଏ ଏବଂ ଘଟଣାବଳୀମାନଙ୍କ ଭିତର ଯେଉଁ ଶୂନ୍ୟସ୍ଥାନ ସେ ଶୂନ୍ୟସ୍ଥାନକୁ ଗୋଟିଏ ଚିନ୍ତାରେ ପୂର୍ଣ୍ଣ କରିବାର ପ୍ରୟାସ କରାଯାଏ ତାହେଲେ ଏଇ ଗୋଟିଏ ଜାତି ଯିଏକି ଭାରତରେ ହୁଏତ ଗୋଟିଏ ନିଦର୍ଶନ ହୋଇକି ଠିଆ ହୋଇପାରେ ଏହି ଇତିହାସ କେବଳ ରାଜରାଜୁଡ଼ାଙ୍କ ଇତିହାସ ନୁହେଁ କେବଳ ଶାସନ ଯୁଦ୍ଧ ଆଉ ଜୟ ପରାଜୟର ଧାରା ବିବରଣୀ ନୁହେଁ ଏ ହେଉଛି ଗୋଟିଏ ରୋମାଞ୍ଚକର ଅଭିଯାନ ଗୋଟିଏ ଜାତିର ଅସ୍ମିତାର ସନ୍ଧାନରେ ଏହା ଏକ ଦୁର୍ଲଭ ସନ୍ଦର୍ଭ ଯାହା କୌଣସି ଜାତୀୟ ଇତିହାସରେ ଏ ଶୈଳୀରେ ଏଯାବତ୍ ଲେଖାଯାଏ ନାହିଁ ଲେଖକଙ୍କ ଦୀର୍ଘ ବର୍ଷର ଗବେଷଣା ଆତ୍ମଚିନ୍ତନ ଓ ପରିଶ୍ରମର ଫଳଶ୍ରୁତି ଏହି ଓଡ଼ିଆ ଜାତିର ଜୀବନ କଥା ଇଏ ମୋର 15-20 ବର୍ଷର ଯୋଜନା ବହୁ ବର୍ଷ ଧରି ଅସଂଖ୍ୟ ବସ୍ତୁ ପାଠ ମୁଁ ପଢ଼ିବାକୁ ଚେଷ୍ଟା କରିଛି ଏକାଠି କରିବାକୁ ଚେଷ୍ଟା କରିଛି ସାହିତ୍ୟ ଲେଖିବାକୁ ଚେଷ୍ଟା କରିଛି କିନ୍ତୁ ଜାଣିନଥିଲି ଠିକ୍ କିଭଳି ଭାବରେ ଇଏ ଗୋଟିଏ ବହିର ରୂପ ନେବ
ଏଇଟା ଠିକ୍ ଜନସାଧାରଣଙ୍କ ଇତିହାସ କି ନୁହେଁ ମୁଁ କହିପାରିବିନି, କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ ଜାଣେ ଯେ ଏ ଇତିହାସ, ଏ ଜୀବନ କଥା କେବଳ ରାଜା ବା ସାମନ୍ତଙ୍କର ଜୀବନ କଥା ନୁହେଁ। ଏ ରାଜା ସାମନ୍ତ ସାଧାରଣ ଯୋଗୀ ଭୋଗୀ ଏବଂ ଅପାଙ୍ଗତ୍ୟଙ୍କର କଥା। କଳିଙ୍ଗ ଯୁଦ୍ଧଠାରୁ ଓଡ଼ିଶାରେ ଇଂରେଜ ଶାସନ ପର୍ଯ୍ୟନ୍ତ ପ୍ରାୟ 2000 ବର୍ଷର ବିକଳ୍ପ ଇତିହାସ ଲେଖିଛନ୍ତି ହରପ୍ରସାଦ। ଖାରବେଳଙ୍କ ପରେ ଏ ଭୂଖଣ୍ଡର ବିଖଣ୍ଡନ ଏବଂ ଅନଙ୍ଗ ଭୀମଦେବଙ୍କ ପରେ ଓଡ଼ିଆ ଅସ୍ମିତାର ପୁନର୍ଗଠନର ଚିତ୍ର ରହିଛି ଏହି ଇତିହାସରେ। କପିଳେଶ୍ୱର ରାଉତରାୟ ବା ପରବର୍ତ୍ତୀ ସମୟରେ ରାଜା କପିଳେନ୍ଦ୍ର ଦେବଙ୍କୁ ଓଡ଼ିଆ ଜାତିର ପ୍ରଥମ ନାୟକ ଭାବେ ଚିତ୍ରିତ କରିଛନ୍ତି ହରପ୍ରସାଦ। କାଳୁଦେବ, କଖାରୁଦେବ, ଶିଖି ମନାଇ, ବିଶର ମହାନ୍ତି ଏବଂ ଧର୍ମ ମହାପାତ୍ର ଭଳି ଅନେକ ବିସ୍ମୃତ ଚରିତ୍ର ଓ ଘଟଣାବଳୀକୁ ଏହି ଇତିହାସରେ ପୁନର୍ଜୀବନ ଦେଇଛନ୍ତି ହରପ୍ରସାଦ। ଓଡ଼ିଆ ଲୋକକଥା, ସଂସ୍କାର, ସଂସ୍କୃତି, ପରମ୍ପରା, ଜୀବନ ଜୀବିକା, ବ୍ୟଙ୍ଗ, ସାହିତ୍ୟ, ଭକ୍ତିଭାବ, ରାଜନୀତି, ଷଡ଼ଯନ୍ତ୍ର, ଲୋକବିଶ୍ୱାସ ଏବଂ ଅସ୍ତିତ୍ୱ ସଙ୍କଟ ଏସବୁ ସ୍ଥାନ ପାଇଛି ଓଡ଼ିଆ ଜାତିର ଜୀବନ କଥାରେ। ଲେଖକଙ୍କ ଭାଷାରେ ସେ କିଛି ନୂଆ ଆବିଷ୍କାର କରିନାହାନ୍ତି ବା କଳ୍ପନା ପ୍ରସୂତି ତଥ୍ୟ ଦେଇନାହାନ୍ତି, ବରଂ ଇତିହାସର ସେହି ସମାନ ଉପାଦାନକୁ ଦେଖିଛନ୍ତି ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ। ଗୋଟିଏ ଜାତିର ଇତିହାସକୁ ସାମଗ୍ରିକ ଦୃଷ୍ଟିରୁ ଦେଖିବାର ଆବଶ୍ୟକତା କାହିଁକି ଅନୁଭୂତ ହେଉନାହିଁ? କାହିଁକି ଐତିହାସିକମାନେ କେବଳ ଐତିହାସିକ ଶିଳାଲେଖ, ତାମ୍ରପତ୍ର ବା ସାଧାରଣ ପ୍ରମାଣମାନଙ୍କୁ ନେଇ ବ୍ୟସ୍ତ ଅଛନ୍ତି? ବରଂ କୁହାଯାଇପାରେ ଯେ ଯାହା ବି କିଛି ପ୍ରମାଣ ଅଛି ଆମ ଜାତିକୁ ନେଇକରି ସେ ଠିକ୍ ନୁହେଁ ବୋଲି ପ୍ରମାଣ କରିବା ପାଇଁ ଯେତିକି ସମୟ ଖର୍ଚ୍ଚ ହୋଇଛି, ଯାହା ଅଛି ତାକୁ ଗ୍ରହଣ କରିବା ପାଇଁ ସେତିକି ସମୟ ଖର୍ଚ୍ଚ ହୋଇନାହିଁ। ମୁଁ କୌଣସି ଗୋଟିଏ ବି ଘଟଣା ମୋ ମନକୁ ଉଦ୍ଭାବନ କରିନାହିଁ। ମୁଁ କୌଣସିଠାରେ ଖନନ କାର୍ଯ୍ୟ କରିକି ଗୋଟେ ଉଦାହରଣ, ଗୋଟେ ନମୁନା ବା ଗୋଟେ ଶିଳାଲେଖ ଆବିଷ୍କାର କରିନାହିଁ। ମୋର ଯେତିକି ଏ ବହିରେ, ଏ ବିରାଟ ଗ୍ରନ୍ଥ ଭିତରେ ଯେତିକି ବସ୍ତୁ ଅଛି, ପାଠ ଅଛି, ସେଗୁଡ଼ାକ ସବୁ ଇତିହାସରେ ମିଳେ, ଲିଖିତ ଇତିହାସରେ ମିଳେ, କିନ୍ତୁ ତାକୁ ଯେଭଳି ପଢ଼ିବା କଥା ତାହା ସେଭଳି ପଢ଼ା ହେଇନାହିଁ। ଆଉ ଗୋଟେ ପ୍ରକାର କହିଲେ ହେବ ଏହା ଯେ ଏଇ ଯେଉଁ ଓଡ଼ିଆ ଜାତିର ଜୀବନ କଥା, ଇଏ ହେଉଛି ଇତିହାସର ପୁନର୍ପଠନ। ମୁଁ ପୁଣି ଥରେ ଇତିହାସକୁ ପଢ଼ିଛି ଏବଂ ଚେଷ୍ଟା କରିଛି ଯେଉଁ ସଂଯୋଗ ବିନ୍ଦୁଗୁଡ଼ିକ ଅଚଳ ହୋଇଯାଇଛନ୍ତି ତାଙ୍କୁ ଏକାଠି ଯୋଡ଼ିବା ପାଇଁ। ଏ ଇତିହାସରେ ରହିଛି ଓଡ଼ିଆ ମାନସିକତାର ବିକାଶ, ରହିଛି ଓଡ଼ିଆ ସାମାଜିକ, ପାରିବାରିକ ଓ ଆଧ୍ୟାତ୍ମିକ ଜୀବନ। ଇତିହାସ ପାଇଁ ଅଲୋଡ଼ା ହୋଇପଡ଼ିଥିବା ମାତଳା ପାଞ୍ଜି, ଚଇନି ଚକଡ଼ା ଭଳି ଗ୍ରନ୍ଥ ଓ ଲୋକମୁଖରେ ପ୍ରଚଳିତ ବିଭିନ୍ନ ଗାଥା ଭିତରେ ଲେଖକ ଖୋଜିଛନ୍ତି ଓଡ଼ିଆ ପରିଚିତି। ଜାତି କହିଲେ ଯେଉଁଟା କାଷ୍ଟ ଅର୍ଥରେ ବୁଝାଯାଏ, ଏଠି ଓଡ଼ିଆ ଜାତି ସେ ଅର୍ଥରେ ନୁହେଁ। ଓଡ଼ିଆ ଜାତିର ସରଳ ଅର୍ଥ ହେବ ଗୋଟିଏ ଲୋକ ସମ୍ପ୍ରଦାୟ, ଯିଏ ଗୋଟିଏ ଭୌଗୋଳିକ ସୀମା ଭିତରେ ଭୂଖଣ୍ଡରେ ରହନ୍ତି, ଗୋଟିଏ ଭାଷା କହନ୍ତି ଏବଂ ତାଙ୍କର ଆସ୍ଥା ବ୍ୟବସ୍ଥା, ଫେଥ୍ ସିଷ୍ଟମ୍, ତା ଗୋଟିଏ ଫେଥ୍ ସିଷ୍ଟମ୍ ଭିତରେ ଧର୍ମ ତ ଅଛି କିନ୍ତୁ ମୂଳ ହେଲା ଅଧ୍ୟାତ୍ମ। ଓଡ଼ିଶାରେ କେବଳ ଓଡ଼ିଆ ହିନ୍ଦୁମାନେ ରହିବେ ନାହିଁ, ଓଡ଼ିଶାରେ ଅହିନ୍ଦୁମାନେ ମଧ୍ୟ ରହିବେ, କିନ୍ତୁ ମାନସିକ ବ୍ୟବସ୍ଥାଟା, ଆସ୍ଥା ବ୍ୟବସ୍ଥାଟା ସମାନ। ଧର୍ମୀୟ ଆସ୍ଥା ଅଲଗା ହୋଇପାରେ କିନ୍ତୁ ଆଧ୍ୟାତ୍ମିକ ଆସ୍ଥାଟା ଏକ ପ୍ରକାରର। ଇଏ ଗୋଟେ ଆବିଷ୍କାର କହିପାରନ୍ତି ଯେଉଁଟାକି ମୋତେ ବହୁତ ପୁଲକିତ କରିଛି ଏବଂ ଅଛି ଏ ବହିରେ ଦୃଷ୍ଟାନ୍ତ, ଯେତେବେଳେ କି ଅନ୍ୟ ଜାତିର ସବୁଠାରୁ ଅପାଙ୍ଗତ ମଣିଷମାନେ ମଧ୍ୟ ଏ ଜାତିର ରକ୍ଷା ପାଇଁ ବଦ୍ଧପରିକର ହୋଇଛନ୍ତି। ଓଡ଼ିଆ ଗୋଟିଏ ବିରାଟ ଓ ବିରଳ ଜାତି, ଏହାର ପ୍ରମାଣ ଏ ଇତିହାସ ଗ୍ରନ୍ଥ। ଓଡ଼ିଆଙ୍କୁ ଆତ୍ମବିସ୍ତୃତି ଭିତରୁ ଫେରାଇ ଆଣି ନିଜ ଗୌରବମୟ ଅତୀତ ସହ ପରିଚିତ କରାଇବାର ଏକ ସଫଳ ପ୍ରୟାସ ହରପ୍ରସାଦଙ୍କ ଓଡ଼ିଆ ଜାତିର ଜୀବନ କଥା। ଏ ଲୋକ ଇତିହାସ ଆମ ଜାତୀୟ ସମ୍ପଦ, ଓଡ଼ିଆ ପ୍ରକାଶନ ଜଗତରେ ଏକ କ୍ଲାସିକ୍। ଏଠି ଶେଷ ହେଲା କଥା, କିନ୍ତୁ ଶେଷ ହୋଇନାହିଁ ହରପ୍ରସାଦଙ୍କ ଅନୁସନ୍ଧିଚ୍ଛା, ଶେଷ ହୋଇନାହିଁ ତାଙ୍କ ଚିନ୍ତା। ଓଡ଼ିଆ ଅସ୍ମିତା ସନ୍ଧାନରେ ଏବେ ବି ଜାରି ରହିଛି ତାଙ୍କ କଲମ ଚାଳନା। ଏବେ ଲେଖା ଚାଲିଛି ଓଡ଼ିଆ ଜାତିର ଜୀବନ ଚିନ୍ତା, ପୁଣି ଗୋଟିଏ ମହାଗ୍ରନ୍ଥର ପ୍ରସ୍ତୁତିରେ ହରପ୍ରସାଦ ଦାସ।